ଆସୁଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ନୂଆଖାଇ ଲାଗି ପ୍ରସ୍ତୁତି ଆରମ୍ଭ କରିଲେଣି ରେଙ୍ଗାଲି ଅଞ୍ଚଳବାସୀ। ଗାଁଠୁ ଆରମ୍ଭ କରି ସହରବାସୀ ନୂଆଖାଇବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଗତ 2 ବର୍ଷ ଭଲ ଅମଳ ହୋଇନଥିଲା ଚାଷୀଙ୍କର, କିନ୍ତୁ ଏଥର ଭଲ ଅମଳ ମଧ୍ୟ ହୋଇଛି, ସେଥିପାଇଁ ଚାଷୀଙ୍କ ମନରେ ଅନେକ ଖୁସି। ଚାଷୀ ପରିବାର ମଧ୍ୟ ଏଥର ହସ ଖୁସିରେ ନୂଆଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ଘର ଲିପାପୋଛା କରିବା ସହ ବଜାରକୁ ଯାଇ ବିଭିନ୍ନ ପ୍ରକାରର ନୂଆ ନୂଆ ପୋଷାକ ମଧ୍ୟ କିଣିକି ଆଣୁଛନ୍ତି ଲୋକେ। ମାଟିପାତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂଆଖାଇ ପାଇଁ ସାମଗ୍ରୀ ମଧ୍ୟ କିଣୁଛନ୍ତି ଲୋକେ। ଆମେ ନୂଆଖାଇ ଧାନ ସମସ୍ତେ ଘର ଦୁଆର ଲିପାଲୁପି 8 ଦିନ କରାଯାଏସି। ଝାଙ୍କର ଟକରା ପକାଯିବା ଯେ ଅମକା ଦିନ ଅମକା ତିଥି ଏଇଟା ନୂଆ ଖାଇମା ବୋଲି। ଆଉ ଆମେ ସମସ୍ତେ ବାହାରେ ଥିଲେ ଏବେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଇଚାରା, ଏଇଟା ସମସ୍ତେ ପଶ୍ଚିମ ଓଡ଼ିଶା ସମସ୍ତେ ଆସିକିରି ସମସ୍ତେ ଗାଁରେ ଠୋଲ ହେଇକିରି ଭାଇ ଭାଇ ମିଶିକରି ସମସ୍ତେ ନୂଆଖାଇ ମାନୁଛୁଁ। ଆମେ ନୂଆ ଧାନ ଚାଷ କରିଛୁଁ, ନୂଆ ଧାନ ଆଣିସାରିଲୁଣ, କାଲିଠାନୁ ଆମେ ବଣ୍ଟନ କର୍ମୁ ବାବୁ ଚକଲି ଏଇଟା ଗ୍ରାମ ଘର ଦ୍ୱାର ସବୁ ଲିପା ଖୁଞ୍ଚା କପଡ଼ା ଧୋତି ଆମର ଯେନ୍ତା ଓଡ଼ିଆ ମାନେ କାଁସୁ ଏନ୍ତା ଖଞ୍ଚା ଖୁଞ୍ଚି ଚାଲିଛି, ଘର ଦ୍ୱାର ଲିପା ଖଞ୍ଚା ଚାଲିଛି, ଘର ଦ୍ୱାର ସଫା ହେଉଛି, ଆଉ ନୂଆ କପଡ଼ା ଫେନ୍ ଘିନା ହେଉଛି, ଆର୍ ଧାନ ଚାଉଳ ଆମର ଖୁସି ଅଛି ମନଟା ସବ କରି ମାସ ମାନେ ମାସ ଦଜାରୁ ଆମେ ଧାନ ଇ ନୂଆ ଖାଇମୁ ବୋଲି ଇଚ୍ଛାଟି ଆମର ଡାକୁଛି। ସବକୁ ଆମେ ଗାଁ ସେ ଡକା ଦେଇଛୁଁ ଯେ ଏ ବର୍ଷ ନୂଆ ଭଲ ଖାଇମା, ଘର ଦ୍ୱାର ଲିପାଲୁପି କର, କପଡ଼ା ହତା କଞ୍ଚାକଞ୍ଚି କର ବୋଲିଛୁଁ। ଆଉ ସବେ ଘର ଦ୍ୱାର ଲିପାଲୁପି କରି କପଡ଼ା ହତା କଚୁଛନ୍, ନୂଆ ଧାନ ବି ଆମେ ଯାହା ଆଣିକି ରଖିଛନ୍, କାଲିଠାରୁ ଆରମ୍ଭ କରିବେ ଦେବେ। ବର୍ଷକେ ଥରେ ଆସିଥାଏ ଏହି ନୂଆଖାଇ ପର୍ବ, ସେଇଥିପାଇଁ ଲୋକଙ୍କ ମନରେ ଅନେକ ଆଶା ଥାଏ କି ଧୁମ୍ଧାମ୍ରେ ନୂଆଖାଇକୁ ପାଳନ କରିବା ପାଇଁ। ପ୍ରଥମେ ନୂଆ ସରିଅ ଧାନକୁ ସମଲେଇ ମାଙ୍କ ପାଖରେ ଭୋଗ ଲଗାନ୍ତି, ତାପରେ ଆନନ୍ଦ ଉଲ୍ଲାସରେ ନୂଆ ଖାଇବା ପାଇଁ ଲୋକେ ଆଗ୍ରହ ହୋଇଥାନ୍ତି। ସେଥିପାଇଁ ଜୋରସୋରରେ ଅଞ୍ଚଳବାସୀ ଲାଗି ପଡ଼ିଲେଣି ନୂଆ ଖାଇବା ପାଇଁ, ବିଶେଷ କରି ଗାଁ ଗହଳିରେ ଏବେ ଚଳଚଞ୍ଚଳ। ଦୂରଦୂରାନ୍ତରେ ରହୁଥିବା ଘରର ସଦସ୍ୟ ମଧ୍ୟ ଘରକୁ ସେଇ ନୂଆଖାଇର ବିଶେଷ ମୁହୂର୍ତ୍ତ ପାଇଁ ଆସିଥାନ୍ତି ନୂଆ ଖାଇବା ପାଇଁ। ଗଲା ଗତ ବର୍ଷ ତ ଚାଷ ବିଲକୁଲ ବନ୍ଦ ହେଇଥିଲା, ଗଲା ବର୍ଷ କାରି ବନ୍ଦ ହେଇନଥାଏ, ନୂଆ ବି ତାପରେ ବି ନୂଆ ଖୁଆ ଗଲା, ନୂଆଖାଇ ନୂଆଖାଇ ବି କଲୁ। ଏ ବର୍ଷ ଯାହା ବି ହଉ ଆମେ ସମସ୍ତେ ବସିକି ଚାଷବାସ କରିଛୁ ଟିକେ ଟିକେ, ଯେ ନ ଯେନ୍ତା ବୋଲେ ଯାହା ବି ମନଟା ଠିକ୍ ଅଛି ନୂଆ ଖାଇମା ଆଉ। ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ, ନୂଆଖାଇ ଲାଗି ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଲ ଥିବାର ବେଲ୍କେ ରେଙ୍ଗାଲି ନେଛେନ୍ ଜୋର ସୋର ପ୍ରସ୍ତୁତି ଆରମ୍ଭ ହେଲାନ। ସମ୍ବଲପୁର ରେଙ୍ଗାଲିନୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।